ମଙ୍ଗଳବାର କହିଲେ ସମସ୍ତଙ୍କ ମନକୁ ପ୍ରଥମେ ମା ଲକ୍ଷ୍ମୀ ଏବଂ ବାବା ସାଇନାଥଙ୍କ ନାମ ମନକୁ ଆସିଥାଏ। ଭାରତରେ ସାଇବାବା ଏମିତି ଏକ ସନ୍ଥ ଥିଲେ ଯିଏ କହୁଥିଲେ କି ସବକା ମାଲିକ ଏକେ। ତାଙ୍କ ହାତ ସ୍ପର୍ଶରେ ପିତା ଲିମ୍ବ ମଧ୍ୟ ମିଠା ହୋଇଯାଉଥିଲା। ଏହି ସନ୍ଥ ଜଣଙ୍କ କୋଟି କୋଟି ଲୋକଙ୍କ ହୃଦୟରେ ବାସ କରୁଥିଲେ। ସେ ସାରା ଜୀବନ ଏକ ଗରିବଙ୍କ ଭଳି ବିତେଇଥିଲେ ମଧ୍ୟ ସଂସାରକୁ ମାନବିକତାର ପାଠ ପଢ଼ି ଯାଇଥିଲେ। ସେ ଜାତି ଧର୍ମରେ ରହୁଥିବା ଘୃଣା ଭାବନାକୁ ଘୃଣା କରୁଥିଲେ। ସେ ମାନବିକତାକୁ ଅଧିକ ବିଶ୍ୱାସ କରୁଥିଲେ। ତାଙ୍କ ଜୀବନ ବହୁତ ସରଳ ଓ ଘଟଣାରେ ପରିପୂର୍ଣ୍ଣ ଥିଲା। ପରବର୍ତ୍ତୀ ସମୟରେ ସନ୍ଥଙ୍କ ଚମତ୍କାରିତା ସମସ୍ତଙ୍କ ଆଖି ଖୋଲି ଦେଇଥିଲା। ତେବେ ଆଜି ଆମେ ସାଇବାବାଙ୍କ ବିଷୟରେ କିଛି ଅଲୌକିକ କଥା ହେବା, ଯାହାକୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ବିଭିନ୍ନ ସାଇ ମନ୍ଦିରରେ କିମ୍ବା ଦୋକାନମାନଙ୍କରେ ବାବାଙ୍କର ବହୁ ମୂର୍ତ୍ତି ଏବଂ ଫଟୋ ଦେଖିଥିବେ। ସବୁଠି ବାବାଙ୍କର ମୂର୍ତ୍ତି ପ୍ରାୟ ସମାନ ଥାଏ, ହେଲେ ଏହା ପଛରେ କ'ଣ ସତ୍ୟାସତ ଅଛି ତାହା ଆପଣ ଜାଣିଛନ୍ତି କି? ତାହେଲେ ଆଜି ଜାଣନ୍ତୁ ଜାଣିବା ଏହି ମୂର୍ତ୍ତି ପଛରେ କ'ଣ ରହିଛି ସତ୍ୟତା। ମୂର୍ତ୍ତିରେ ପ୍ରାୟତଃ ଦେଖିଥିବେ ବାବା ଗୋଡ଼ ଉପରେ ଗୋଡ଼ ରଖିକି ବସିଥିବେ। ଏହା ପଛରେ କାରଣ ବି ସେମିତି କିଛି ଖାସ ଅଛି। ସମସ୍ତେ ପ୍ରାୟ ଜାଣିଛନ୍ତି କି ବାବାଙ୍କର ଅଧା ଜୀବନ ଶିରିଡ଼ିରେ ହିଁ କଟିଥିଲା, ଆଉ ସେଇଠାରେ ହିଁ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେବେଠାରୁ ଶିରିଡ଼ି ହିଁ ଏକ ତୀର୍ଥସ୍ଥାନ ପାଲଟିଛି। ବାବାଙ୍କର ଚମତ୍କାରିତା ବିଷୟରେ ଅଳ୍ପ ବହୁତେ ପ୍ରାୟ ସମସ୍ତେ ଜାଣିଥିବେ। ସେ ସବୁ ମଧ୍ୟରୁ ଗୋଟିଏ ହେଲା ଯେତେବେଳେ ବାବାଙ୍କର ମୂର୍ତ୍ତି ତିଆରି କରାଯିବା ସମୟ। କୁହାଯାଇକି ବାବାଙ୍କର ସମାଧୀନ ପରେ 1954 ପର୍ଯ୍ୟନ୍ତ ବୁଟିୱାଡ଼ାରେ ତାଙ୍କ ଫଟୋ ରଖି ପୂଜା କରାଯାଉଥିଲା। ପରେ ଏମିତି ଗୋଟିଏ ଦିନ ହେଲା ଯେଉଁଦିନ ଗୋଟିଏ ମାର୍ବଲ ବୋଝେଇ ଜାହାଜ ସେଠାରେ ଆସିଥିବା ବନ୍ଦରରେ ଲାଗିଥିଲା। ତେବେ ଏହାକୁ କିଏ ପଠାଇଥିଲା ଓ କାହିଁକି ପଠାଇଥିଲା ଏନେଇ କୌଣସି ସୂଚନା ମିଳିନଥିଲା। ଏହାପରେ ଶିରିଡ଼ି ସଂସ୍ଥା ଏହାକୁ ବାବାଙ୍କ କୃପା ଭାବି ତାକୁ ସାଇବାବାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ନେଇଯାଇଥିଲେ। ବସନ୍ତ ତାଲିମ ନାମକ ଜଣେ ମୂର୍ତ୍ତିକାରଙ୍କୁ ବାବାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ଡକାଯାଇଥିଲା। କୁହାଯାଇକି ସେ ବାବାଙ୍କୁ ପ୍ରାର୍ଥନା କରି କହିଥିଲେ କି ମୋତେ ଦର୍ଶନ ଦେବାକୁ କୃପା କରନ୍ତୁ, ଯାହା କାରଣରୁ ମୁଁ ମୂର୍ତ୍ତିଟିକୁ ଆପଣଙ୍କ ଭଳି ତିଆରି କରିପାରିବି। ଲୋକମାନେ ବିଶ୍ୱାସ କରନ୍ତି କି ସାଇବାବା ମୂର୍ତ୍ତିକାରଙ୍କୁ ଦର୍ଶନ ଦେଇଥିଲେ ଆଉ ତାଙ୍କୁ ଦେଖି ସେ ମୂର୍ତ୍ତି ତିଆରି କରିଥିଲେ। ଏହି ମୂର୍ତ୍ତି ଆଜି ଶିରିଡ଼ିରେ ପୂଜା ପାଉଛି। ଏହି 4 ଫୁଟ୍ 5 ଇଞ୍ଚ ବିଶିଷ୍ଟ ମୂର୍ତ୍ତି ବିଜୟା ଦଶମୀ ଦିନ ମନ୍ଦିରରେ ସ୍ଥାପିତ କରାଯାଇଥିଲା। ସେହି ଦିନଠାରୁ ବାବାଙ୍କର ଏମିତି ଗୋଡ଼ ଉପରେ ଗୋଡ଼ ରଖି ବସିବାର ମୂର୍ତ୍ତି ସବୁଠି ପୂଜା ପାଇ ଆସୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।